ତ ସକାଳଟାରୁ ମୋ ହଜବେଣ୍ଡକୁ କହିଲି, ମୋର ଟିକେ ଘରକୁ ଯିବାକୁ ଇଚ୍ଛା ହେଉଛି। ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ଚାଲ ଯିବା। ତ ଯେହେତୁ ବର୍ଷା ହେଉଥିଲା, ଘରକୁ ଯାଇପାରୁନଥିଲି। ତ ବର୍ଷା ଯେମିତି ଛାଡ଼ିଛି, ବହୁତ ଜୋରସେ ବି ଇଚ୍ଛା ହେଉଥିଲା, ମାନେ ବହୁତ ଦିନ ଆଗରୁ ଇଚ୍ଛା ଥିଲା ଘରକୁ ଟିକେ ଯିବି, ବୁଲିକି ଆସିବି। ହଜବେଣ୍ଡକୁ କହିଲି, ହଜବେଣ୍ଡ କହିଲେ ବର୍ଷା ଛାଡ଼ୁ, ଯିବା। ତ ବର୍ଷା ଛାଡ଼ି ଯାଇଥିଲା। ବହୁତ ଦିନ ବର୍ଷା ହେଉଥିଲା, ଟୋଟାଲି କୁଆଡ଼େ ବି ବୁଲିବାକୁ ବି ଯାଇ ହେଉନଥିଲା। ତ ଫାଇନାଲି ମୋତେ ହଜବେଣ୍ଡ ମୋତେ ଗାଡ଼ି ମାନେ ବୁଲେଇବା ପାଇଁ ଘରକୁ ଆଣିଥିଲେ। ତ ଆମେ ବରମୁଣ୍ଡା ଟିକେ ପହଞ୍ଚିକି ମୁଁ ଟିକେ ସୁଟ୍ କରିଦେଇଥିଲି। ତ ତାପରେ ଘରେ ଆସି ସକାଳେ ପହଞ୍ଚି ଯାଇଥିଲି। ପହଞ୍ଚିକି ଟିକେ ଚାରିଆଡ଼େ ଟିକେ ବୁଲି ଦେଖିଲି। ଦେଖନ୍ତୁ କେତେ ସାରା ଶିଉଳି ହେଇଛି। ବର୍ଷା ଏମିତି ମାତ୍ରାରେ ହେଉଛି ଯେଉଁ ଛାଡ଼ିବାର ନାଁ ହିଁ ଧରୁନି। ଟିକେ ଛାଡ଼ିଥିଲା ବେଳେ ଟିକେ ଆମ ଘର ବାରିପଟ ଟିକେ ବୁଲିଗଲି, ସବୁ ଗଛପତ୍ର ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଆଉ ଯେହେତୁ ଘରକୁ ଯାଇଛି, ଟିକେ ମାନେ ଟିକେ କିଛି ସ୍ମୃତି ତ ଟିକେ ରଖିବି ବୋଲି ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ତାପରେ ଆସିଲି ଟିକେ ସଜନା ଶାଗ ଖାଏ, ମାନେ ଆଜି ଇଚ୍ଛା ହେଉଥିଲା ଶାଗ ଟିକେ ଭଜା ଖାଇବା ପାଇଁ। ତ ବୋଉ କହିଥିଲି ଟିକେ ଶାଗ ମୁଗ ଟିକେ କରିବା ପାଇଁ। ବୋଉ କହିଲା, ଯା ତୁ ତୋଳି ନେଇ ଆସ। ମୁଁ ଯାଇ ତୋଳି ନେଇକି ପଳେଇ ଆସିଥିଲି ସଜନା ଶାଗ। ତାପରେ ମୁଁ ମୋ ବାପା ପାରା ଛୁଆ ରଖିଛନ୍ତି, ପାରା ଛୁଆର ଟିକେ ଭିଡ଼ିଓ ବନେଇ ଦେଇଥିଲେ। ପାରାରେ ବି ବହୁତ ସାରା ସେଠି ଖାଉଥିଲେ, ତାଙ୍କ ବାପା ପକେଇଥିଲେ ଧାନ, ସେ ଖାଉଥିଲେ। ତାଙ୍କ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଇଥିଲି। କାହା ଗୋଟେ ପାରା ପସନ୍ଦ, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ବହୁତ ସୁନ୍ଦର ସୁନ୍ଦର ପାରା ରଖିଥିଲେ ମୋ ବାପା। ତାପରେ ମୋ ବୋଉ କହିଲେ, ଟିକେ ତେଲ ମାରିଦେ ଟିକେ ମୁଣ୍ଡରେ। ବୋଉ ଟିକେ ମୋର ତେଲ ମାରିଦେଲା। ମୋତେ ବି ବହୁତ ଶାନ୍ତି ଲାଗୁଥିଲା। ମୋ ବୋଉ ମୋ ମୁଣ୍ଡରେ ଟିକେ ତେଲ ମାରିଦେଲା। ମୁଁ ଜାଣି ଶୁଣିକି ମୋ ମୁଣ୍ଡଟା ସଫା କରିଥିଲି, ଘରକୁ ଗଲେ କେମିତି ମୋ ବୋଉ ତେଲ ଟିକେ ମାରିଦେବ ମୁଣ୍ଡରେ। ମୋ ବୋଉ ତେଲ ମାରିଲେ ମୋର 8 ଦିନ ପୁରା ପୁରା, 8 ଦିନ କ'ଣ, ମାସେ ରୁହେ ମୋ ମୁଣ୍ଡରେ ତେଲ, ଟୋଟାଲି ଛାଡ଼େନି। ମୋତେ ବହୁତ ହି ଭଲ ଲାଗେ ମୋ ବୋଉ ଟିକେ ମୁଣ୍ଡରେ ଟିକେ ତେଲ ମାରିଦେଲେ। ତାପରେ ମୁଁ ବୋଉ ତେଲ ମାରି ସାରିଲା ପରେ ମୁଁ ଗାଧୋଇ ପଡ଼ି ପଳେଇ ଆସିଥିଲି। ଶାଗ ଟିକେ ବାଛି ଦେଇଥିଲି ପଖାଳ ଖାଇବା ପାଇଁ। ବୋଉ କହିଲା, ଯା ତୁ ଶାଗ ଟିକେ ବାଛିଦେ। ତ ଶାଗ ବସିକି ମୁଁ ବାଛି ଦେଇଥିଲି। ଘରକୁ ଯାଇ ତ ଖୁସିରେ ସବୁ କାମ କରି ପକାଉଛି। ଆଉ ଯେହେତୁ ବହୁତ ଦିନ ପରେ ଯାଇଛି, ତ ଟିକେ ବୁଲାବୁଲି କରିଦେଲି। ତାପରେ ବୋଉ ଚିକେନ୍ ତରକାରୀ ବି କରିଥିଲା। ତ ଯେହେତୁ ମୁଁ ରବିବାର ଚିକେନ୍ ଖାଇବିନି, ତ ସେଥିପାଇଁ ମୋ ପାଇଁ ଭଜାଭଜି କ'ଣ କରିଦେଇଥିଲା, ମୁଁ ଖାଇଥିଲି। ତ ବୋଉ ଆସି ବାହାରେ ଚିକେନ୍ କରୁଥିଲା ଚୁଲିରେ, ଆଉ ଚିକେନ୍ ତରକାରୀ ବି ପୁରା ରେଡ଼ି ହେଇଥିଲା। ତାପରେ ମୁଁ ଟିକେ ବୁଲିବାକୁ ଯାଇଥିଲି ଏଠି ବାହାରକୁ ଟିକେ, ଗୋଟେ ନାନୀ ଘରୁ। ତାଙ୍କର ଗୋଟେ ନେଉଳ ଛୁଆଟେ ଥିଲା, କେତେ ସୁନ୍ଦରଟେ ହେଇଛି, ଇଚ୍ଛା ହେଉଥିଲା ଆଣିବା ପାଇଁ। ସେ ତ ଯେହେତୁ ରଖିଛନ୍ତି, ତାଙ୍କୁ ତ ଆଣି ହେବନି। ତ ତାର ଟିକେ ଭିଡ଼ିଓ ବନେଇ ଦେଇଥିଲି। ତାପରେ ମୁଁ ରାତିରେ ବାହାରି ଯାଇଥିଲି ଫୁଲବାଣୀ। ତ ପଳେଇ ଆସିଥିଲି ଘରୁ। ମୋ ବୋଉ ବି ବହୁତ ମନ ଦୁଃଖ କରୁଥିଲା। ତ ଯାହା ହଉ, ଟିକେ ବୁଲାବୁଲି କରିଦେଇକି ତ ପଳେଇ ଆସିଲି ଘରୁ। ଆଉ ଶାଶୁଘରୁ ବି ଯାଇଥିଲି, ବୁଲାବୁଲି କରିକି ଆଇଲି। ଘରେ ଟିକେ ବୁଲାବୁଲି କରିଦେଲି। ତାପରେ ପଳେଇ ଆସିଥିଲି, ବରମୁଣ୍ଡା ଟିକେ ପହଞ୍ଚି ଯାଇଥିଲି। ଠିକ୍ ଆମର 9:30ରେ ଗାଡ଼ି ଥିଲା, କିନ୍ତୁ ସେଦିନ ଗାଡ଼ି କ'ଣ ଆକ୍ସିଡେଣ୍ଟ ହେଇଥିଲା, ଆସିନଥିଲା। ତ ବହୁତ ହିଁ ହଇରାଣ ମାନେ ଆମେ ହେଇଛୁ। ତ ଲାଷ୍ଟ 12:30ରେ ଫାଇନାଲ୍ ଗାଡ଼ି ଆସିଲା। ଦେଖନ୍ତୁ, ଗାଡ଼ି ପୁରା ଖାଲି ହେଇଗଲାଣି, 12:30 ରାତି ହେଇଗଲାଣି। ତ ଆମେ ପୁରା ଅପେକ୍ଷା କରି କରି ପୁରା ପୁରା ଚିଡ଼ି ଯାଇଥିଲୁ। ମୋ ଝିଅ ବି ବହୁତ ସାରା ହଇରାଣ କରୁଥାଏ। ଏତେ ହଇରାଣ ଯେ ଲୋକ ବି ଶୋଇ ପଡ଼ିଲାଣି, ଲୋକ ବି କେତେ ଖାଲି ବି ହେଇଗଲାଣି। 12:30 ରାତି ହେଲାଣି। 9:30 ରାତିରେ ଗାଡ଼ି ଆସିବା କଥା, 12:30 ରାତିରେ ଯାଇ ଗାଡ଼ି ଆସିଲା। ତାପରେ ମୋ ଝିଅ ତ ଦୌଡ଼ି ଦୌଡ଼ି ପୁରା ହାଲିଆ। ତାପରେ କ'ଣ ଆଉ ବୁଲାବୁଲି କଲୁ ସେଇଠି ଟିକେ। ଆଉ ତାପରେ ଫାଇନାଲ୍ 12:30ରେ ଆମର ଗାଡ଼ି ଆସିଲା, ଗାଡ଼ି ବି ଛାଡ଼ିଲା। ତାପରେ ଗାଡ଼ିରେ ବସିକି ମଜାମସ୍ତି କରିକି ଆସିଲୁ। ମୋ ଝିଅ ତ ବହୁତ 1:30 ରାତି ପର୍ଯ୍ୟନ୍ତ ପୁରା ବସି ଫୋନ୍ ଦେଖିଲା। ମୋତେ ବି ବହୁତ ଜୋରସେ ଚିଡ଼ି ଲାଗୁଥାଏ। ତ ଛାଡ଼, ଯାହା ବି ହଉ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବି। ତ ରହୁଛି, ନମସ୍କାର।